ପିଲାମାନେ ତୁମ ବାରିପଟେ ବିଭିନ୍ନ ପ୍ରକାର ଗଛ ତୁମେ ଦେଖିଥିବ। ସେହି ଗଛ ଗୁଡ଼ିକରେ ବିଭିନ୍ନ ପ୍ରକାର ଅଂଶ ଥାଏ। ସେହି ଅଂଶ ଗୁଡ଼ିକର ନାମ ତୁମେ ଜାଣିଛ କି? ଆସ ସେହି ଗଛ ଗୁଡ଼ିକର ବିଭିନ୍ନ ଅଂଶ ଗୁଡ଼ିକର ନାମ ଜାଣିବା ଆଉ ଗଛ ଗୁଡ଼ିକ ଦେଖି ସେହି ଅଂଶ ଗୁଡ଼ିକୁ ଚିହ୍ନିବା। ଏବେ ଦେଖ, ଏଇଟା ଗୋଟେ ଗଛ। এই ଗଛର ବିଭିନ୍ନ ଅଂଶ ଗୁଡ଼ିକୁ ଦେଖ। ଏଇଟା ହେଉଛି ଗଛର ଫୁଲ, ଏଇଟା ହେଉଛି ଗଛର ପତ୍ର, ଆଉ ଏଇଟା ହେଉଛି ତାର ଶାଖା ବା ଡାଳ, ଆଉ ଏଇଟା ହେଉଛି ତାର କାଣ୍ଡ। ବର୍ତ୍ତମାନ ଦେଖ, ଏଇ ଯେଉଁ ମାଟି ଲାଗିଛି ଏଇଟା ହେଉଛି ତାର ଗଛର ଚେର। ଏବେ ଦେଖ, ଏଇ ଗଛରେ ଏଇଟା ଗଛର ଫଳ। ବର୍ତ୍ତମାନ ତୁମକୁ ଗୋଟେ ଚିତ୍ର ଦେଖାଉଛି। ସେହି ଚିତ୍ରରେ ଥିବା ଗଛର ବିଭିନ୍ନ ଅଂଶ ଗୁଡ଼ିକର ନାମ ତୀର ଚିହ୍ନ ପାଖରେ ଲେଖ।